ହଲିଯିବ ଚୀନ, କମ୍ପିଯିବ ପାକିସ୍ତାନ, ଖିନଭିନ ହୋଇଯିବ ଶତ୍ରୁ ଦେଶର ଚାଲ। ଆକାଶକୁ ଚିରି ଆଗକୁ ଆଗକୁ ବଢ଼ି ଚାଲିଛି ନୂଆ ଜେନେରେସନର ଆକାଶ କ୍ଷେପଣାସ୍ତ୍ର, ଯାହାକୁ ଓଡ଼ିଶାର ଚାନ୍ଦିପୁରରୁ ପରୀକ୍ଷଣ କରାଯାଇଛି, ଯାହାକୁ ତିଆରି କରାଯାଇଛି ଡିଆର୍ଡିଏଲ୍ ହାଇଦ୍ରାବାଦରେ ଏବଂ ବିକଶିତ କରାଯାଇଛି ଡିଆର୍ଡିଓର ପ୍ରୟୋଗଶାଳାର ସହାୟତା ନେଇ। ଏହାକୁ ଆକାଶ ମାର୍ଗରେ ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରୟୋଗ କରାଯିବ। ଏହାର ଲମ୍ବ 560 ସେମି, ପ୍ରସ୍ଥ 35 ସେମି, 60 କିଗ୍ରା ବିସ୍ଫୋରକ ବହିବାର କ୍ଷମତା ରଖିଛି, ଯାହାର ମାରକ କ୍ଷମତା 30 କିଲୋମିଟର। ଏହାକୁ ମୁଖ୍ୟତଃ ଆକାଶ ମାର୍ଗରେ ଦେଶର ରକ୍ଷା ପାଇଁ ନିର୍ମାଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ଅତ୍ୟାଧୁନିକ ପ୍ରଣାଳୀରେ ପ୍ରସ୍ତୁତ। ଦେଶରେ ରକ୍ଷା କ୍ଷେତ୍ର ପାଇଁ ବହୁତ ସାରା କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଥିବା ବେଳେ ସବୁ ସଫଳ ହୋଇଛି। ଚୀନ ସହ ସୀମା ବିବାଦ ପରେ ଭାରତ ନିଜ ତାକତକୁ ବଢ଼ାଉଛି। ଆଧୁନିକ ଓ ତାକତବର ଅସ୍ତ୍ରଶସ୍ତ୍ର କିଣିବା ସହ ତିଆରିରେ ମଧ୍ୟ ବହୁତ ଗୁଡ଼ିଏ ସଫଳ ଯୋଜନା ପ୍ରସ୍ତୁତ କରୁଛି ଭାରତ।